ଆଗ୍ରା ଜିଲ୍ଲାରୁ ଯାଇ ଆଗ୍ରାରେ କମାଲ ଅନ୍ତର୍ଜାତୀୟ କ୍ରସ୍ବୋ ସୁଟିଂ ଚାମ୍ପିଅନସିପ୍ରେ ଭାଇ ଭଉଣୀଙ୍କ ବାଜିମାତ୍। ଏହି ଚାମ୍ପିଅନସିପ୍ ଜିଲ୍ଲାରେ ସେମାନଙ୍କୁ ଦେଇଛି ନୂଆ ପରିଚୟ। ଉଭୟ ଭାଇ ଭଉଣୀ ଚାମ୍ପିଅନ ହୋଇ ଫେରିବା ପରେ ଜିଲ୍ଲାରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ବାପା ଆନନ୍ଦ ଏବଂ ମା ମାଙ୍ଗା ପଟ୍ଟନାୟକଙ୍କ ସମେତ ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ ଏବଂ ସମ୍ପର୍କୀୟମାନେ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି। ଏହାପରେ ନେହା ଏବଂ ଲୋହିତ ନିଜ ପ୍ରଶଂସକଙ୍କ ସହ ଏକ ଶୋଭାଯାତ୍ରାରେ ବାହାରି ମା ମଝି ଘରିଆଣୀଙ୍କ ନିକଟରୁ ଆଶିଷ ଲାଭ କରିଥିଲେ। ଇଣ୍ଡିଆନ୍ କ୍ରସ୍ବୋ ସୁଟିଂ ଆସୋସିଏସନ୍ ପକ୍ଷରୁ ଚଳିତ ବର୍ଷ ଅକ୍ଟୋବର 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ଆଗ୍ରାସ୍ଥିତ ପୋଲିସ ଲାଇନ୍ ପଡ଼ିଆଠାରେ 10ମ ଅନ୍ତର୍ଜାତୀୟ କ୍ରସ୍ବୋ ସୁଟିଂ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଆଉ ଏଥିରେ ନେହା ଏବଂ ଲୋହିତ ବାଜିମାତ କରିଛନ୍ତି। ଏଇଟା ଅକ୍ଟୋବର 26-31 ଯାଏଁ 10th ୱାର୍ଲଡ କ୍ରସ୍ବୋ ସୁଟିଂ ଚାମ୍ପିଅନସିପ୍ କଣ୍ଡକ୍ଟ କରିଥିଲେ। ତାହିଁରେ ମୁଁ ୱୁମେନ୍ସ ଓପେନ୍ ଫ୍ରି ଷ୍ଟାଇଲ୍ କ୍ୟାଟେଗୋରିରେ ଗୋଲ୍ଡ ମେଡ଼ାଲ୍ ଆଉ ୱୁମେନ୍ସ ଓପେନ୍ ଷ୍ଟାଣ୍ଡାର୍ଡ଼ ମ୍ୟାଚ୍ ପ୍ଲେରେ ସିଲଭର ମେଡ଼ାଲ୍ ହାସିଲ କରିଛି। ଆହିଁରେ 7 କଣ୍ଟ୍ରିଜ୍ରୁ ପାର୍ଟିସିପେଟ୍ କରିଛନ୍ତି। ତାହିଁରେ 60 ଷ୍ଟୁଡେଣ୍ଟସ୍ ପାର୍ଟିସିପେଟ୍ ଭାଗ ନେଇଛନ୍ତି। ଏଥିରେ ନେହା ପଟ୍ଟନାୟକ ୱୁମେନ୍ସ ଓପନ୍ ଫ୍ରି ଷ୍ଟାଇଲ୍ ବର୍ଗରେ ଏବଂ ଲୋହିତ ପଟ୍ଟନାୟକ ମେନ୍ସ ଓପନ୍ ଷ୍ଟାଣ୍ଡାର୍ଡ଼ ବର୍ଗରେ ଭାରତ ପକ୍ଷରୁ ପ୍ରତିଯୋଗୀ ଭାବେ ଅଂଶଗ୍ରହଣ କରି ସ୍ୱର୍ଣ୍ଣପଦକ ଜିତି ଦେଶ ଏବଂ ରାଜ୍ୟ ସମେତ ରାୟଗଡ଼ା ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଏହି ଚାମ୍ପିଅନସିପ୍ର ଉଦ୍ଯାପନୀ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଇନ ଏବଂ ନ୍ୟାୟ ବିଭାଗ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଏସ୍ପି ସିଂ ବାଘେଲ, ୟୁପିଏ ସରକାରଙ୍କ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବେବି ରବି ମୌର୍ଯ୍ୟ, ବିଧାୟକ ରାଜା ମହେନ୍ଦ୍ର ସିଂ, ସିବିଏସ୍ଇ ସଂଯୋଜକ ରମାନନ୍ଦ ଚୌହାନଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ପଦକ ଏବଂ ମାନପତ୍ର ବିତରଣ କରିଥିଲେ। ଏହି କ୍ରସ୍ବୋ ଚାମ୍ପିଅନସିପ୍ରେ ଭାରତ ସମେତ ଏଷ୍ଟୋନିଆ, ୟୁନାଇଟେଡ୍ କିଙ୍ଗଡମ୍, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ସ୍ୱିଡେନ୍, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଭଳି 7ଟି ଦେଶ ଭାଗ ନେଇଥିଲେ। ଚାମ୍ପିଅନ୍ ହୋଇ ଫେରିବା ପରେ ଭାଇ ଭଉଣୀ ଏହି ସଫଳତାର ଶ୍ରେୟ ନିଜ ବାପା ମାଆଙ୍କୁ ଏବଂ ନିଜ କୋଚ୍ଙ୍କୁ ଦେଇଛନ୍ତି। ମୁଁ ସ୍ୱର୍ଣ୍ଣପଦକ ହାସଲ କରିବା ପାଇଁ ବହୁତ ବହୁତ ଖୁସି ଅଛି। ଆମ ଗତ ଅକ୍ଟୋବର ମାସରେ 24-31 ଯାଏଁ ହୋଇଥିବା କ୍ରସ୍ବୋ ୱାର୍ଲଡ ଚାମ୍ପିଅନସିପ୍ରେ ମୁଁ ଇଣ୍ଡିଆ ପାଇଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରି ସ୍ୱର୍ଣ୍ଣପଦକ ହାସଲ କରି ଆସିଛି। ପ୍ରାୟ 7ଟା ଦେଶରୁ ଆସିଛନ୍ତି ଆଉ ପ୍ରାୟ 7ଟା 60 କମ୍ପିଟିଟର୍ସ ପାର୍ଟିସିପେଟ୍ କରିଛନ୍ତି। ଗାଁରେ ରାୟଗଡ଼ାରେ ନେହା ଏବଂ ଲୋହିତ ଦୁଇ ଭାଇ ଭଉଣୀ କ୍ରସ୍ବୋ ଭଳି କ୍ରୀଡ଼ାରେ ସଫଳତା ପାଇବା ସହ ନିଜ ଉଜ୍ଜଳ ଭବିଷ୍ୟତ ଗଠନ କରିବାରେ ମଧ୍ୟ କଠିନ ପରିଶ୍ରମ କରୁଥିବାରୁ ରାୟଗଡ଼ା ତଥା ଓଡ଼ିଶାକୁ ସର୍ବଭାରତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଗୌରବାନ୍ୱିତ କରୁଥିବାରୁ ପରିବାର ସହ ସମ୍ପର୍କୀୟମାନେ ତାଙ୍କର ଶୁଭକାମନା କରିଛନ୍ତି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।